এই ଅନ୍ଧେଲିକା ମୁଁ ନେଇଯାଉଛି। ଏଇ ପତ୍ରରେ ଏଇ କଣାଟାକୁ ମୁଁ ବନ୍ଦ କରୁଛି। ଅନ୍ଧେଲି ବସେଇଲା ବେଳେ ମାଛ ଯେମିତି ପଡ଼ିବେ ମାଛ ବାହାରି ପାରିବେ ନାହିଁ। ଏଇ ଅନ୍ଧେଲିଟାକୁ ନେଇ ନଦୀରେ ବସାଇ ଦେବି। ଏବେ ମୁଁ ନଦୀ ପହଞ୍ଚିଗଲି। ଏଠି ଅନ୍ଧେଲି ବସେଇବି ନଦୀରେ। ଏବେ ମୁଁ ନଦୀରେ ଅନ୍ଧେଲି ବସେଇବି। ଏଇ ଅନ୍ଧେଲିଟାକୁ ଏହି ଜାଗାରେ ବସେଇବି। এই ପଥରଟାକୁ ଅନ୍ଧେଲି ଉପରେ ରଖିଦେଉଛି। ତାପରେ এই ପଥରଟାକୁ ମାଟିରେ ମୁଁ ବାନ୍ଧି ଦେଉଛି। এই নদীটা ଆମ ଜଙ୍ଗଲ ଭିତରେ ରହିଛି। ଅନ୍ଧେଲି ବସେଇ ଦେଉଛି। କାଲି ସକାଳୁ ଯେତିକି ମାଛ ପଡ଼ିଥିବ ସବୁ ନେଇଯିବି। ଚାଲ ଯିବା ଘରକୁ। ଏଇନା ସନ୍ଧ୍ୟା ହେଇଗଲାଣି। କାଲି ସକାଳୁ ଆସିବେ ମାଛ ନେଇଯିବା। କାଲି ଆସିଥିଲି ଅନ୍ଧେଲି ବସେଇ ଦେଇଥିଲି। ଆଜି ସକାଳୁ ସକାଳୁ ଆସିଲି। ଅନ୍ଧେଲିଟାକୁ ନେଇଯିବି। କେତେ ମାଛ ପଡ଼ିছে ଘରେ ନେଇକି ଦେଖିବି। କେତେ ମାଛ ପଡ଼ିଯାଇଛି। ପାଣି କମିଗଲା ନଦୀରେ। କାଲି ତ ବେଶୀ ପାଣି ଥିଲା। ଆଜିକୁ କମିଗଲା ପାଣି। ଆଜି ସକାଳୁ ଯାଇ ସେ ଅନ୍ଧେଲିଟାକୁ ନେଇ ଆସିଲି। ତ କେତେ ମାଛ ପଡ଼ିছে ଦେଖିବି। ସେମାନଙ୍କୁ ରୋଷେଇ କରି
ଖାଇବି। ଏଠାରେ କମ୍ ପରିଶ୍ରମରେ ଏଟା ଟିକେ ପାଣି ଶୁଖିଗଲା ନା, এই ଅନ୍ଧଟାରେ କମ୍ ପରିଶ୍ରମ। এই ଅନ୍ଧଟାରେ କେତେ ପରିଶ୍ରମ। ଏଠାରେ ହେଇଯାଇଛନ୍। এই ଅନ୍ଧଟାରେ ବେଶୀ ପଡ଼ିଥିଲେ, ଆର ଛୋଟ ଅନ୍ଧଟା ପାଣି ଶୁଖିଗଲା, ସେଟା ଏତେ ପୋଷିଲେ ନାହିଁ। ସକାଳେ ଯେଉଁ ମାଛ ଗୁଡ଼ା ଆଣିଥିଲି, ସେଇ ମାଛ ଗୁଡ଼ା ଏବେ ମୁଁ ରୋଷେଇ କରୁଛି। ଏଇଟା କରେଇ ଗରମ ହେଲା ମାନେ ତେଲ ଟିକେ ପକେଇବି। ପକେଇଲି। ଟିକେ ଲୁଣ ପକେଇବି। ଏବେ ଏଇ ମସଲା ଗୁଡ଼ା ପକେଇବି। ତାପରେ ପିଆଜ ଟିକେ କାଟିକରି ଟିକେ ମୁଁ ପକେଇବି। ତାପରେ এই ঝাল মশলা ଟିକେ ପକାଇବି। ତାପରେ এই ଜିରା ଗୁଣ୍ଡ ଟିକେ ପକାଇବି। গ্যাসটা ଟିକେ কম করতে হবে। ତେଲ ଶୁଖି ଆସିଲାଣି, ଟିକେ ପାଣି ପକେଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବି। ସକାଳେ ଯେଉଁ ଆଣିଥିଲି ନଦୀରୁ ସେଇ ମାଛ ପକଉଛି।
ଟିକେ ହାରୁଆ ହେଇ ଆସିଲା ମାନେ ଟିକେ ପାଣି ପକାଇତେ ପଡ଼ିବ। ତାପରେ ଟିକେ ପାଣି ପକାଇ ଦେଉଛି। ତାପରେ ଲୁଣ ଟିକେ ପକାଇ ଦେଉଛି। ତାପରେ ଗ୍ୟାସ୍ ଟିକେ ସ୍ପିଡ୍ କରତେ ପଡ଼ିବ। ଏବେ ହେଇ ଆସିଲାଣି, ତରକାରୀ ହେଇ ଆସିଲାଣି। ଭାତ ଫୁଟି ମାଛ ଖାଇବା। ଦେବା କଢ଼େଇଟା ଓହ୍ଲେଇ ଦେବା। ତାପରେ ଭାତ ଆଣିକି ଭାତ ଫୁଟି ଖାଇବା। ବଢ଼ିଆ ହେଇଛି ରେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିବା ଏଇ ମାଛ ଗୁଡ଼ା କେମିତି ଟେଷ୍ଟଫୁଲ୍ ହେଇଛି। ବଢ଼ିଆ। ବଢ଼ିଆ ବଢ଼ିଆ ହେଇଛି। ଏବେ ମୁଁ ଖାଇସାରିଲି। ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ।